ମତେ ଚିହ୍ନି ପାରୁଛ? ମୁଁ ପୁରା ଲକ୍ଷ୍ମୀ। କଣ କିଛି କହୁନ? ମୋ ସାଙ୍ଗରେ ଜମା କଥା ହବନି? ମୋ ସାଙ୍ଗରେ କଟି ପକେଇଛ। ହେଲେ ମୁଁ କଣ କରିବି? ମୁଁ ତ କେତେ ଦିନ ହେଲାଣି ଭାବୁଛି ଆସିବା ପାଇଁ, ହେଲେ ଏଇ ପଣ୍ଡିତ ନା ଜମା ଭିତରକୁ ଛାଡୁନାହାନ୍ତି। ଦେଖୁନ କେମିତି ଶୋଇକି ଘୁଙ୍ଗୁଡି ମାରୁଛନ୍ତି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡି ମାରନ୍ତି। ଆଚ୍ଛା, ଯେ ଘୁଙ୍ଗୁଡି ମାରନ୍ତି ସେ କଣ ପଣ୍ଡିତ ହୁଅନ୍ତି? ଏ ରୁହ ରୁହ ରୁହ, ତୁମେ ତ ପଢୁଆ ନୁହଁ, ନୂଆ ଜାମା କାହିଁକି ପିନ୍ଧିଛ? ମୁଁ ନା ଆଜି ପଢୁଆ ହେଇଛି। ଦେଖୁନ, ମୁଁ ନୂଆ ଜାମା ପିନ୍ଧିଛି। ମୋ ବୋଉ ତା ଶାଢ଼ୀରେ ନା ମୋ ଜାମାକୁ ତିଆରି କରିଦେଇଛି। ମା ପାଖରେ ତ ଜମା ପଇସା ନାହିଁ, ଆମେ ତ ଗରିବ। ତମ ପାଖରେ ଏତେ ପଇସା କିଏ ଦେଲା? ମୋ ବାକୁ ଟିକେ ଦଉନ। କଣ ପଇଟେ ଗାଳି କରିବେ? ତାହେଲେ ଥାଉ, ଆମର ଦରକାର ନାହିଁ। ମୁଁ ତୁମକୁ ଆସ୍ତେ ଆସ୍ତେ କହୁଛି, ତୁମକୁ ତ ଶୁଭା ଯାଉଛି। ଲୋକମାନେ କାହିଁ ଏତେ ବଡ ପାଟିରେ ତୁମକୁ ଡାକୁଛନ୍ତି, ଫେର ମାଇକରେ? ଏମିତି ଯଦି ଶୁଣିଦେଲେ ନା, ଆମ କଥା ସରିଗଲା, ଆଉ ଆମେ କଥା ହେଇପାରିବାନି। ଗୋଟେ କଥା କହିବି, ତାକୁ ନିଟ୍ ଶୋଇ ପକାନ୍ତୁ, ମୁଁ ନିଟ୍ ଆସିବି। ଆଚ୍ଛା, ମୁଁ ସେଦିନ ଶୋଇଥିଲି, ତମେ ଯାଇ ସେଦିନ କଣ କହିଲ? ଆଁ, କହିବନି ନା କୁହ? ବାପରେ, ସେଦିନ ତୁମେ କେତେ ଫୁଲ ନାଇଥିଲ। ମୁଁ ବି ଆଜି ଫୁଲ ନାଇଛି, ଦେଖିଲ, ଭଲ ଦେଖାଯାଉନି? ବାପରେ, ତୁମ ପାଖରେ ଏତେ କଦଳୀ କିଏ ଦେଲା? ସବୁ କଦଳୀ ଏକାଥରେ ଖାଇବନି, ତୁମକୁ ଥଣ୍ଡା ଧରିବ, ଜ୍ୱର ହବ। 1, 2, 3, 4, 5, 6, ମୁଁ ଗଣି ପାରିବିନି, ବହୁତ କଦଳୀ ଅଛି।